ভিডিওটা দেখিলে না ভিডিওটা সুন্দর হয়েছে না সেই ভিডিওটাকে সুন্দর করিবারে এই ড্রেস অবদান भी সেমিতি হি কিছু আছে মানে দেখলে তো ম্যাডামଙ୍କର এই ভিডিওটা ଟିକେ ଦେଖନ୍ତୁ ସେ କ'ଣ କହୁଛନ୍ତି ଡ୍ରେସ୍ ବିଷୟରେ ଆକ୍ଚୁଆଲି ସେଇ ଡ୍ରେସ୍ ପିନ୍ଧିଥିଲେ ନା ଅଲଗା ଡ୍ରେସ୍ ପିନ୍ଧିଥିଲେ ଏଇଟା ହିଁ ଦେଖିବା ଆମେ। अरे बाप रे ये तो धोती खोल रहा है। ମ୍ୟାଡ଼ାମଟି ବୋଧେ ଟିକେ ଆମେରିକା ମଞ୍ଜିର ଦୋଷ ଅଛି ଆଉ ଓଡ଼ିଶା ଦୋଷ ହେଇଥିଲେ ଏତେ ଆବାଜ ହୁଅନ୍ତାନି ଆଜବେଷ୍ଟ ଘର ହେଇଥିଲେ ଓଡ଼ିଶା ହନ୍ତାଣି। I got broads in Atlanta, just to throw me in the family. Credit cards and the scammers, hitting the licks in the back. ভিডিও ভাইরাল হয়ে গেল তো ভালো লাগিলা ସିଏ ବର୍ତ୍ତମାନ ଏଇ ଭିଡ଼ିଓ କରି ସେକ୍ସି ଭିଡ଼ିଓ କରିକି ଭାଇରାଲ ଆମେ ଶୂନ୍ୟରେ ବାଡ଼ିଆ ପିଟା ହେଉଛେ କାହିଁକିନା ତାକେ ଆମେ ସେକ୍ସି କରିପାରିବାନି କି ଆମର ଭାଇରାଲ ହେବନି। ये बड़ी अच्छी बात कही आप।